ତାକୁ ଦାନ କଲୁ ମୋ ବେଳକୁ ନାହିଁ। ଅନା ମୁଁ ପାଠ ପଢ଼ିନି ମତେ ପଢ଼ି ଦବ? ଇଂରାଜୀ ଆଉ ଗଣିତ ସେଗୁଡ଼ାକ ତ ଟୁକୁନା କରିବ ନା କଣ ଟୁକୁନା। ଅନାନି ମୁଁ ଭୂଗୋଳ ପଢ଼ିନି ମତେ ଟିକେ ପଢ଼ିବାର ସୁଯୋଗ ଦବନି? तो जीवन सबुठ बड़ भूल कर जदि मात्रानी ए जातार प्रतिध्वनि निश्चय शुणव और से अंचल पहाड़ पर्वत घर द्वार